କ'ଣ କରୁଛୁ? କୋଉଟା କହିଲ? ଏଇଟା ଖାଉଛନ୍ତି ମାନେ ପାରାମାନେ ବି ରୁଟି ଖାଇଲେଣି ସଦା। ସେ ଦେଖୁଛନ୍ତି ଆମର ବି ଡାଇବେଟିସ୍ କାଳେ ବଢିଯିବ ଲୋକମାନେ ତ କ'ଣ ପାଇଁ ଖାଆନ୍ତି ରୁଟି ପାଇ ପିଜନ ମାନେ? ଭାବିଲେଣି କି ଆମର କାଳେ ଡାଇବେଟିସ୍ ବଢିଯିବ ସେଥିପାଇଁ ସେମାନେ ବି ଏବେ ରୁଟି ଖାଇବା ଆରମ୍ଭ କରିଦେଇଛନ୍ତି। ଖାଉଛନ୍ତି ଟିକେ ଟିକେ କରିଦେ। ପକଉଛି ତମେ ଦେଖ ସେ ଖାଉଛନ୍ତି ନାଇଁ ମାନେ ସେ ଗହମ ଖାଉଛନ୍ତି ନା ରୁଟି ବି ବଢିଆ ସେ ଖାଉଛନ୍ତି। ଖାଉଛନ୍ତି ଟିକେ ଟିକେ କରିଦେଲେ ସବୁ ମାନେ ତମେ ଯେତେ ଦିଅ ନା ସବୁ ଖାଇଦେବେ। ହଁ ଚାଉଳ ଅପେକ୍ଷା ରୁଟି ବେଶୀ ଭଲ ଖାଉଛନ୍ତି। ଆରେ ବା ନୂଆ କଥାଟା ମୁଁ ଦେଖିଲି ଗୋଟେ ରୁଟି କି କ'ଣ ଖାଉଛନ୍ତି ପିଜନ ମାନେ। ଦେଖ ମୁଁ ଏଇନା ପକଉଛି ପିଜନ ମାନେ ଆଉ କ'ଣ ଖାଇବେ? ସେମାନେ ଜାଣିପାରୁନାହାନ୍ତି ତମେ ଯେମିତି ଡାଇବେଟିସ୍ ପାଇଁ ପୁରା ସତର୍କ ରହୁଛ ସେମାନେ କ'ଣ ପିଜନ ଆଉ କ'ଣ ଖାଉଛନ୍ତି? ଗହମ ଖାଉଛନ୍ତି, ସୋରିଷ ଖାଉଛନ୍ତି। ସୋରିଷ ବି ଖାଉଛନ୍ତି? ମୁଁ ବି ଜାଣିନଥିଲି ସୋରିଷ ଖାଉଛନ୍ତି। ଆଉ କ'ଣ ଖାଆନ୍ତି? ଚାଉଳ, ଖୁଦ, ଚୁଡ଼ା ବି ଖାଉଛନ୍ତି। ସେଟା ବି ଖାଉଛନ୍ତି? ସବୁ ଖାଉଛନ୍ତି। ଆଚ୍ଛା ଖାଇଲେ ଆସନ୍ତି। ପଡ଼ିକି ନାହାନ୍ତି ବୋଲି ଆସିବେ ସବୁ ହେଲା ପଡ଼ିଲା ଦେଖ ସେପଟେ ତମେ ଦେଖେଇ ପାରିଲ ତାକୁ ଦେଖିଲ ତାକୁ ତ ଦେଖାଯାଉଛି ସେ ତା ମୁହଁ ଦେଖାଯାଉଛି। ଦେଖିଲୁ ପିଜନ ଆସିଲେ ଦେଖିଲୁ ତ ନା ଦେଖିଲୁ ପିଜନ ଆସିଲେ କି ଦେଖିଲୁ? ସେମିତି ହନ୍ତିନି ଅଧିକ ମୁଁ ତତେ କ'ଣ ବାଡ଼ଉଛି ନା ରାଗୁଛି? ଦେଖିଏ ଭିଡ଼ିଓ କରୁଛି ତୁ ଯଦି ପଡ଼ିଯିବ ବାହାରେ ପଡ଼ିଯିବ ତଳେ ପଡ଼ିଯିବ ତଳେ ପଡ଼ିଯିବ ଭାଙ୍ଗିଯିବ ମୋବାଇଲ ତୁ ଜାଣିପାରୁଛୁ କି? देख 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 हाँ देख खाऊँ